ଦେଖନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ତଥ୍ୟ ରଖୁଛନ୍ତି, ଦୁର୍ଭାଗ୍ୟବଶତଃ ସେ ସତ୍ୟ ଉପରେ ଆଧାରିତ ହେଉନାହିଁ ବା ତଥ୍ୟ ଉପରେ ମଧ୍ୟ ଆଧାରିତ ହେଉନାହିଁ। ସେ ନିଜେ କହୁଛନ୍ତି 45 ଲକ୍ଷ ଦେଇଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କ ପାଇଁ ଯଦି ବର୍ତ୍ତମାନ ସୁଦ୍ଧା 45 ଲକ୍ଷ ଆସିଛି ଏବଂ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ସଚିବ ଯଦି ଆଉ ଅଧିକା ମାଗୁଛନ୍ତି କିଛି ଭୁଲ କରୁଛନ୍ତି କି, ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ସାଧାରଣ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଏବଂ ଟିକାକରଣ ଆପଣ ଦେବେ, ମୁଁ ଆଜି କାଲି ପରଦିନ ପର୍ଯ୍ୟନ୍ତ ଲଗେଇବି, ତାପରେ କ'ଣ ଘରେ ବସିବି କି? ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ରାଜ୍ୟ ସରକାର ତିଆରି କରିଛନ୍ତି ଏବଂ ପିରିଓଡ଼ିକାଲି ଯଦି ମୋ ପାଖରେ 1 କୋଟି ଷ୍ଟକ୍ ରହିବ ତାହେଲେ ମୁଁ ମାସେ ପର୍ଯ୍ୟନ୍ତ ଟିକା ଲଗେଇ ପାରିବି ବୋଲି ଗୋଟେ ଖସଡ଼ା ପ୍ରସ୍ତୁତ କରିବି। ଏବଂ ରାଜ୍ୟ ସରକାର ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି ସେଇଟା 3 ଦିନ କି 4 ଦିନ କି 5 ଦିନ ଭିତରେ ସରିଯିବ କି 7 ଦିନ ଭିତରେ ସରିଯିବ। ତେଣୁକରି ସିଏ ଆପ୍ରିହେଣ୍ଡ କରିକି ସେ କହୁଛନ୍ତି କି ମୋର ଟିକା ସରି ଆସିଲାଣି, ଆପଣ ଶୀଘ୍ର ଭରଣା କରନ୍ତୁ ନହେଲେ ଆମ ସେଣ୍ଟର ଖାଲି ହୋଇଯିବ। ଯେଉଁଟାକି ଇଏ ଭାବୁଛନ୍ତି ବୋଧେ ଆମେ ଗୋଟେ ଶସ୍ତା ରାଜନୀତି କରୁଛୁ ବା ପରିହାସ କରୁଛୁ। ଆପଣ ତ ନିଜେ ଦେଖୁଛନ୍ତି ରାଜ୍ୟରେ ବର୍ତ୍ତମାନ 711 କେନ୍ଦ୍ରରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବନ୍ଦ, ସେକେଣ୍ଡ ୱେଭ୍ ବର୍ତ୍ତମାନ ଓଡ଼ିଶା ଭିତରକୁ ସଂକ୍ରମଣ ଛତିଶଗଡ଼ ପଟରୁ ଆରମ୍ଭ କରୁଛି। ତେଣୁ ରାଜ୍ୟ ପ୍ରଶାସନ ପ୍ୟାନିକ୍ କରିବାଟା ସ୍ୱାଭାବିକ। କାଲି ସକାଳେ ଆପଣ ହିଁ ବୁଲି କହିବେ ରାଜ୍ୟ ସରକାର ମ୍ୟାନେଜ୍ କରୁନାହାନ୍ତି, ଆପଣ ବର୍ତ୍ତମାନ ସୁଦ୍ଧା କେତେ ଟିକା ଦେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ମାଟି ସାରିଲୁଣି କେତିକି, ଏବଂ ତାକୁ ଯେଉଁ ପ୍ଲାଣ୍ଡ ୱେରେ ଆମେ କରୁଛୁ ସେଇ ହିସାବରେ ଆମକୁ ଯିବାକୁ ପଡ଼ିବ। ତେଣୁ ସେତିକି ସିନା ମୋ ପକେଟରେ ଷ୍ଟକ୍ ରହିଲେ ମୁଁ ସେଇ ହିସାବରେ ପ୍ଲାନିଂ କରିବି, ଏ କଥା କ'ଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବୁଝିପାରୁନାହାନ୍ତି? ମୁଁ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ମୋତେ ଗୋଟେ ଲମ୍ସମ୍ ଟିକା ଯଦି ମୋତେ ଦେବେ ମୁଁ ଟାର୍ଗେଟ୍ କରିକି ମୁଁ ଦିନକୁ 2 ଲକ୍ଷ କି 4 ଲକ୍ଷ କରିପାରିବି। ମୋ ପକେଟରେ ଯେତିକି ଟିକା ଅଛି ମୁଁ ସେତିକିରେ ତ କଥା କହିବି, ବର୍ତ୍ତମାନ ରାଜ୍ୟ ସରକାର ପ୍ଲାନିଂ କରିଥିଲେ ଦିନକୁ 2 ଲକ୍ଷ ଆରମ୍ଭ କଲେ, ବର୍ତ୍ତମାନ ଆମେ 2 ଲକ୍ଷରୁ ବର୍ତ୍ତମାନ 1 ଲକ୍ଷ ଖସି ଆଇଲୁ, ବର୍ତ୍ତମାନ ସିଏ ଯଦି ଏଇଭଳିଆ କରିବେ ଆମେ ବାଧେଇ 50,000 ଖସିବୁ, ସେ ଯଦି ଫେର୍ କମେଇବେ ତାହେଲେ ବାଧେଇ 25,000 ଖସିବୁ, ତାପରେ ଆପଣ କହିବେ ଟିକାକରଣ ଡେରି ହେଉଛି, ଷ୍ଟ୍ରାଟେଜି ଭୁଲ ହେଉଛି। ତ ସେଇଟା ମୁଁ କହିଲି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କିଛି କହିବା ପୂର୍ବରୁ ଆଗେ ଷ୍ଟ୍ରାଟେଜିଟା ଦେଖନ୍ତୁ, ତ ସତ୍ୟ ମାନେ ତଥ୍ୟ ସତ୍ୟତା ଉପରେ ଆଧାରିତ ହୋଇକି ସେ ଷ୍ଟେଟମେଣ୍ଟ ଦେଉନାହାନ୍ତି, ସେ ସଦା ରାଜନୀତିକରଣ ଟାଣୁଛନ୍ତି। ଆଉ ଆମେ ବି ଦେଖନ୍ତୁ, ଆପଣ ବର୍ଷେ ହେବ ଟିକାକରଣ ହେଉ ବା ପାଣ୍ଡେମିକ୍ ମ୍ୟାନେଜମେଣ୍ଟ ହେଉ ବା କୋଭିଡ଼କୁ ନେଇକି ଆଜି ପର୍ଯ୍ୟନ୍ତ କୌଣସି ଜାଗା ରାଜନୀତି କଥା କରାଯାଇନି। ଏବଂ ସେ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁ ଚୁପ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ମଧ୍ୟ ଲେଖିଛନ୍ତି, ଉପରେ ମଧ୍ୟ ଫୋନ୍ କରି ଜଣାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ କି ଆମର ଯେଉଁ ପ୍ଲାନିଂ ମୁତାବକ ଦିନକୁ 2 ଲକ୍ଷ 3 ଲକ୍ଷ ଟିକା ଦେବୁ ସେ ପ୍ଲାନିଂଟା ଆମର ଫେଲ୍ କରିଯାଉଛି, ଯେହେତୁ ଆପଣ ଯେଉଁ ପରିମାଣରେ ଆମକୁ ଯୋଗାଇବା କଥା ସେ ପରିମାଣରେ ଆପଣ ଯୋଗାଉନାହାନ୍ତି। ଦେଖନ୍ତୁ ଟିକା ପ୍ରଡକ୍ସନ୍ କମିଲା କି ବଢ଼ିଲା ମୁଁ ସେ କଥା ଜାଣିନାହିଁ, ସେଇଟା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିପାରିବେ, ତାଙ୍କ ଅଧୀନସ୍ଥରେ ରାଜ୍ୟ ସରକାରମାନଙ୍କ ଅଧୀନସ୍ଥରେ ହେଉନାହିଁ। ତ ତାଙ୍କର ଯେତେବେଳେ ସେ ପ୍ରଥମ ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଜିଅର SOP ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟ ଦେଲା ସେହି ହିସାବରେ ସବୁ ରାଜ୍ୟ ସରକାରମାନେ ତାଙ୍କର ଖସଡ଼ା ପ୍ରସ୍ତୁତ କଲେ ଏବଂ ତାଙ୍କରି ପ୍ରତିଶ୍ରୁତି ଉପରେ ଆଧାରିତ କରିକି ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କଲିକି ଆମେ ଦିନକୁ 2 ଲକ୍ଷ ଦେବୁ। ତ 2 ଲକ୍ଷଟା କଲାବେଳକୁ ଆପଣ ପାଖରେ ମୋ ପାଖରେ ଷ୍ଟକ୍ ଯେତେବେଳେ କମିଯାଉଛି ମୁଁ ବାଧ୍ୟ ହେଇକି 2 ଲକ୍ଷଟାକୁ ବୋଧେ 1 ଲକ୍ଷ କଲି, ଯଦି ଆଉ ଷ୍ଟକ୍ କମ ଫେର ବାଧ୍ୟତା 1 ଲକ୍ଷକୁ 50,000 କରିବି, ଦେଇ ଚାଲିଥିବି ସବୁଦିନ। କିନ୍ତୁ ଲକ୍ଷ୍ୟ ଯେଉଁଟା ଆମର ଥିଲା କି କମ୍ ଦିନ ଭିତରେ ଅଧିକା ଲୋକଙ୍କୁ ଦେବା ପାଇଁ ଯେଉଁ ଆମର ଲକ୍ଷ୍ୟ ସେଇଟା ପୂରଣ ହୋଇପାରୁନାହିଁ। ଆମର ହେଲ୍ଥ ସଚିବ ଲେଖିବା କାରଣଟା ହେଉଛି ଏଇଆ, ରାଜ୍ୟ ସରକାର ଯେଉଁ ଇନିସିଆଲି ଯେଉଁ କଲେ କି ଆମେ ଦିନକୁ 2 ଲକ୍ଷ ଦେବୁ ସେ ଟାର୍ଗେଟ୍ ପୂରଣ ହେଉନାହିଁ। ଆଉ ଏବଂ 2 ଲକ୍ଷ ଟାର୍ଗେଟ୍କୁ ଯଦି ଆମେ ଚାଲିବୁ ବର୍ତ୍ତମାନ ଆମେ 8 ଦିନ କି 5 ଦିନ କି 7 ଦିନ ଭିତରେ ଆମ ଟିକା ସରିଯିବ, ତ ବାଧ୍ୟ ହେଇକି ଆମେ ତାକୁ ଲଙ୍ଗର 1 ଲକ୍ଷକୁ କମେଇଛୁ। କିନ୍ତୁ ଆପଣ ଯେଉଁ ଦେବା କଥା ଯେଉଁ ରେଟ୍ରେ ଆପଣ କହିଥିଲେ ଟିକାର ଅଭାବ ହେବ ନାହିଁ, ରାଜ୍ୟ ସରକାର ଆମ ମହିଳା କରାଯିବ, ତେଣୁ ସେ ହିସାବରେ ଟିକା ଆସୁନି, ତ ସେଇଟା ରାଜ୍ୟ ସରକାର ଡିମାଣ୍ଡ କରିଛନ୍ତି ଏବଂ ସଚିବ ମଧ୍ୟ ବାରମ୍ବାର ଚିଠି ଲେଖୁଛନ୍ତି ସେ କଥାକୁ। ଏହାର କୌଣସି ରାଜନୀତିକରଣ ନାହିଁ।